ଏହା ବିକାଶର ମୁଖଶାଳା ହେବ ପିପିଲି। 50 କୋଟି ବ୍ୟୟରେ ଟୋଲଗେଟ୍ ନିକଟରେ ନିର୍ମାଣ ହେବ ମେଗା ଟୁରିଷ୍ଟ ହବ। ଚାନ୍ଦୁଆ ଏବଂ ହସ୍ତଶିଳ୍ପ ଉପରେ ନିର୍ଭର ପରିବାର ଓ ଏସ୍ଏଚ୍ଜି ମହିଳା ହେବେ ଲାଭବାନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କଲେ ପର୍ଯ୍ୟଟନ ସଚିବ। 24 ବର୍ଷ ଶାସନରେ ବିଜେଡି ସରକାର ପିପିଲି କାରିଗରଙ୍କୁ ଦେଇନଥିଲା ବିଶେଷ ଗୁରୁତ୍ୱ। 2007ରେ 12 କୋଟି ବ୍ୟୟରେ ନିର୍ମିତ କ୍ରାଫ୍ଟ ଭିଲେଜ୍ ପାଲଟିଛି ଭୂତକୋଠି। ପର୍ଯ୍ୟଟନ କ୍ଷେତ୍ରରେ ବିକଶିତ ହେବ ପିପିଲି, ଅଧିକ ଲୋକଙ୍କ ପାଖେ ପହଞ୍ଚିବ ପିପିଲି ଚାନ୍ଦୁଆ କାରିଗରୀ ଓ ହସ୍ତଶିଳ୍ପ। କାହିଁକିନା ଖୁବ୍ ଶୀଘ୍ର ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ପିପିଲି ଟୋଲ୍ଗେଟ୍ ନିକଟରେ ନିର୍ମାଣ ହେବାକୁ ଯାଉଛି ମେଗା ଟୁରିଷ୍ଟ ହବ୍, ଯେଉଁଥିରେ 50 କୋଟି ଟଙ୍କା ନିବେଶ ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା ପରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ବିଭାଗୀୟ ସଚିବ ବଳବନ୍ତ ସିଂ ପିପିଲି ଗସ୍ତ କରି ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କୁ ସେ ଏକ ରିପୋର୍ଟ ପ୍ରଦାନ କରିବେ। ଏହି ଟୁରିଷ୍ଟ ହବ୍ ହେବା ଦ୍ୱାରା ପିପିଲି ଚାନ୍ଦୁଆ, ଏହାର କାରିଗରୀ ଏବଂ ହସ୍ତଶିଳ୍ପ ଉପରେ ନିର୍ଭର କରୁଥିବା ପରିବାର ଓ ଏସ୍ଏଚ୍ଜି ମହିଳାମାନେ ହାତ ପାହାନ୍ତାରେ ରୋଜଗାର ପାଇପାରିବେ। ପୁରୀ ଶ୍ରୀମନ୍ଦିର, ବେଳାଭୂମି, କୋଣାର୍କ, ସାତପଡ଼ା ଡଲଫିନ୍ ସେଣ୍ଟର ଓ ପିପିଲି ଚାନ୍ଦୁଆ ପ୍ରତି ଆକୃଷ୍ଟ ହୋଇ ବର୍ଷସାରା ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ଆଉ ପର୍ଯ୍ୟଟକମାନେ ପିପିଲି ଟୋଲ୍ଗେଟ୍ ଦେଇ ଏହି ସମସ୍ତ ସ୍ଥାନକୁ ଯାଇଥାନ୍ତି। ଏଠାରେ ଟୁରିଷ୍ଟ ହବ୍ ନିର୍ମାଣ ହେଲେ ପର୍ଯ୍ୟଟକ ସୁବିଧାରେ ଆସିପାରିବେ ଓ ନିଜ ପସନ୍ଦ ଅନୁଯାୟୀ ହସ୍ତଶିଳ୍ପ ସାମଗ୍ରୀ କିଣିପାରିବେ। ପିପିଲି ଚାନ୍ଦୁଆ ପ୍ରକଳ୍ପ ଏହାକୁ ବାସ୍ତବିକ ତାକୁ କାର୍ଯ୍ୟକାରୀ କରାଇବା ପାଇଁ ଗତ ସରକାର ସମୟରେ ଯଦିଓ ଆରମ୍ଭ କରିଥିଲେ, କିନ୍ତୁ ଆନ୍ତରିକତାର ଅଭାବ ଥିଲା, ବାସ୍ତବିକତା ବିକାଶର ଅଭାବ ଥିଲା। ସେତେବେଳେ 12 କୋଟି ଟଙ୍କାର ଗୋଟିଏ ପ୍ରୋଜେକ୍ଟ ହୋଇଥିଲା, ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ ଏବଂ ସେଇଟା ଏବେ କେତେ ଟଙ୍କା ଦରକାର ବୋଲି ମୁଁ ତାଙ୍କୁ ପଚାରୁଥିଲି। ସେ କହିଲେ ଏଇଟାକୁ ଆମକୁ ବିଶ୍ୱସ୍ତରୀୟ କରିବା ପାଇଁ ପଡ଼ିବ। 12 କୋଟି ଅଛି, 24 କୋଟି। ମୁଁ କହିଲି 24 କୋଟିରେ ତ ବିଶ୍ୱସ୍ତରୀୟ ହବ ନାହିଁ ହଉ ଆଶିଷ ବାବୁ, ତାହେଲେ କ'ଣ କରିବା? ମୁଁ କହିଲି ଏହାକୁ 50 କୋଟି କରିଦିଅ, ଯାହା ହବ ଦେଖିବା। କେମିତି ଫ୍ୟୁଚର୍ରେ ମାଷ୍ଟର୍ ପ୍ଲାନ୍ କରିକି ଆମର ହ୍ୟାଣ୍ଡିକ୍ରାଫ୍ଟ ପାଇଁ ଟୁରିଷ୍ଟକୁ ଯେଉଁ ଆମର ଏଇ ମେନ୍ ରୋଡ୍ ଉପରେ କେମିତି ଏକ୍ସପିରିଏନ୍ସ ଦେଇକରି ଆମେ ପଠାଇବୁ, ଆମର ସଂସ୍କୃତି ରିଲେଟେଡ୍ ଜିନିଷ ହଉ, ଆର୍ଟ ଉପରେ ହଉ, କ୍ରାଫ୍ଟ ଉପରେ ହଉ, କ୍ୱିଜିନ୍ ଉପରେ ହଉ, ତ ସେଇ ଲାଇନ୍ରେ ଆମେ ଚିନ୍ତା କରୁଛୁ। ଏଇ ରୋଡ଼୍ରେ କେଉଁ କେଉଁ ଜାଗାରେ ବେଟର୍ ପ୍ରପର୍ଟିଜ୍ ଆସିପାରେ, ଆମେ ମାର୍କେଟିଂ ସାଇଡ଼୍ରେ ଦେଖାଇ ପାରିବୁ ପ୍ରଡ଼କ୍ଟକୁ, ସୋ ଏଇ ଡ୍ରାଇଭ୍ ଇନ୍ କନ୍ସେପ୍ଟରେ କ'ଣ କରିହେବ, ତ ଏଇ ଉପରେ ମାଷ୍ଟର୍ ପ୍ଲାନ୍ର ଚିନ୍ତା କରୁଛୁ। ତେବେ 24 ବର୍ଷ ଶାସନରେ ପିପିଲି କାରିଗରୀକୁ ବିଶେଷ ଗୁରୁତ୍ୱ ଦେଇନଥିଲା ବିଜେଡି ସରକାର। ଗତ 2007 ମସିହାରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 12 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା କ୍ରାଫ୍ଟ ଭିଲେଜ୍, ଯାହାକି ଦିନକ ପାଇଁ ମଧ୍ୟ ଖୋଲିପାରିଲା ନାହିଁ, ଏବେ ଭୂତକୋଠି ପାଲଟିଛି, ଅନାବନା ଗଛ ଉଠିଗଲାଣି, ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ହେବା ସହ ପ୍ରକଳ୍ପର ରଙ୍ଗ ଉଡ଼ିବାକୁ ଲାଗିଲାଣି। ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ପରିଚାଳନାଗତ ଦକ୍ଷତା ଅଭାବରୁ କାର୍ଯ୍ୟରେ ଆସିପାରିଲାନି କହି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ପିପିଲି ବାହାର ଦେଇ ବାଇପାସ୍ ରାସ୍ତା ଯିବା ଫଳରେ ଚାନ୍ଦୁଆ ଶିଳ୍ପ ଉପରେ ପ୍ରଭାବ ପଡ଼ିଥିଲା। ବ୍ୟବସାୟୀ, କାରିଗର ଏବଂ ହସ୍ତଶିଳ୍ପ ଉପରେ ନିର୍ଭର କରି ଚଳୁଥିବା ପରିବାର ଦୁର୍ଦ୍ଦିନରେ ଥିଲେ। ଯାହାଦ୍ୱାରା ପିପିଲିବାସୀଙ୍କର ବହୁତ ଉନ୍ନତି ହେବ ଏବଂ ବହୁତ ଖୁସି ଲାଗିବ, ଯେଉଁଟାକି ଆମର ସ୍ୱପ୍ନ ନିଶ୍ଚୟ ସାକାର ହେବ ବୋଲି ଆମେ ଆଶା କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଦାବି କରୁଛୁ ଆମେ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ। ଦେଖନ୍ତୁ, ପିପିଲି ବାଇପାସ୍ ଯିବା ପରେ ବିଗତ 10-15 ବର୍ଷ ହେବ ପିପିଲି ଚାନ୍ଦୁଆ ବ୍ୟବସାୟ ଉପରେ ବାଧା ସୃଷ୍ଟି ହୋଇଛି ଏବଂ ଏଥିପାଇଁ ମଧ୍ୟ ବିଭିନ୍ନ ଚାନ୍ଦୁଆ କାରିଗର ଏଇ ଯେଉଁ କାର୍ଯ୍ୟଠାରୁ ଦୂରେଇ ରହିଛି। ଓଡ଼ିଶା ସରକାର ଯେଉଁ ଓଡ଼ିଶା ଅସ୍ମିତା କଥା କହି, ଓଡ଼ିଆ କଳା ସଂସ୍କୃତି କଥା କହି ଯେଉଁ ସରକାରକୁ ଆସିଛନ୍ତି, ନିଶ୍ଚିତ ତା ପାଇଁ ସେ ତ୍ୱରାନ୍ୱିତ ଅଛନ୍ତି, ତା ପାଇଁ କେମିତି ଆଗକୁ କରିବେ, ସେଥିପାଇଁ ମଧ୍ୟ ଆମ ନେତା ବିଧାୟକ ଭିକୁ ଭାଇ ଗୋଟେ ପାଦ ଆଗକୁ ଯାଇଛନ୍ତି। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ଶ୍ରୀ ଅଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ। ଖାଲି ଚାନ୍ଦୁଆରେ ଡିପେଣ୍ଡ କରୁଥିବା କାରିଗର ଏବଂ ଏସ୍ଏସ୍ଜି ଗ୍ରୁପ୍ କଥା ଚିନ୍ତା କରୁଛନ୍ତି, ସେଥିପାଇଁ ପ୍ରଥମେ ମୁଁ ପିପିଲି ଆପ୍ଲି କ୍ଲଷ୍ଟର ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପିପିଲି ହସ୍ତଶିଳ୍ପର ଅଧିକ ପ୍ରଚାର ପ୍ରସାର ଲାଗି ଟୋଲ୍ଗେଟ୍ ନିକଟରେ ଟୁରିଷ୍ଟ ହବ୍ ନିର୍ମାଣ ନେଇ ବିଜେପି ସରକାରଙ୍କ ଘୋଷଣା ପରେ ପିପିଲିବାସୀଙ୍କ ମନରେ ନୂଆ ଆଶା ସଞ୍ଚାର ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗା ମାଧବ ପୈଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।